ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟା ଓ ଇସ୍କନ ମନ୍ଦିର ଉପରେ ଆକ୍ରମଣ ଘଟଣାକୁ କୋରାପୁଟ ଜିଲ୍ଲା କୋଟପାଟ ଇସ୍କନ ପରିବାର ପକ୍ଷରୁ ପ୍ରତିବାଦ କରାଯାଇଛି। ଏଥିପାଇଁ ଏକ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଶୋଭାଯାତ୍ରା ସ୍ଥାନୀୟ ଚୈତନ୍ୟ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ପରେ ପୋଲିସ ଥାନା ନିକଟରେ ଶେଷ ହୋଇଥିଲା। ଗତ 13 ତାରିଖରେ ବାଂଲାଦେଶରେ ଦୁର୍ଗା ମଣ୍ଡପ ଓ ଇସ୍କନ ମନ୍ଦିର ଉପରେ ହୋଇଥିବା ଆକ୍ରମଣ ଏବଂ ହିନ୍ଦୁଙ୍କ ହତ୍ୟା ଓ ଦୁଷ୍କର୍ମ ଘଟଣାର ପ୍ରତିବାଦ କରି କୋଟପାଡ ଥାନା ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରତିବାଦ ଶୋଭାଯାତ୍ରାକୁ ବିଶ୍ୱ ହିନ୍ଦୁ ପରିଷଦ, RSS ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ସହଯୋଗ ଓ ସମର୍ଥନ କରିଥିଲେ। ଆଜି ଇସ୍କନ କୋଟପାଡ ତରଫରୁ ଯେ ବିଶାଳ ରାଲି ଯେଉଁ କରାହେଇଛି ଆଜ୍ଞା, ତାର ମୁଖ୍ୟ କାରଣ ହେଉଛି ଯେ ଗତ ଅକ୍ଟୋବର ତାରିଖ 13 ଅକ୍ଟୋବର ଦିନ ମାନେ ଆମର ବାଂଲାଦେଶରେ ଯେଉଁ ମୁସଲମାନ ସମ୍ପ୍ରଦାୟର କିଛି ଅମାନବିକ ଲୋକମାନେ ଯେଉଁ ଇସ୍କନକୁ ଆଉ ବାଂଲାଦେଶରେ ଯେଉଁ ଆୟୋଜନ ପୂଜା କରାଯାଉଥିବା ଦୁର୍ଗା ମଣ୍ଡପକୁ ଭାଙ୍ଗିରୁ ଯେ ଚୁରମାର କରିଦେଇଛନ୍ତି ଏବଂ ସେଠାରେ ଆମର ଇସ୍କନ ଭକ୍ତଙ୍କୁ ମଧ୍ୟ ମାନେ ମର୍ଡ଼ର କରିଦେଇଛନ୍ତି ଓ ତାଙ୍କର ଶବ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପୋଖରୀରେ ପାଇବାକୁ ମିଳିଥିଲା। ତ ଏହାର ତୀବ୍ର ନିନ୍ଦା କରି ଆମେ ମାନେ ଆମ ରାଷ୍ଟ୍ରପତି ମହୋଦୟଙ୍କୁ ଗୋଟିଏ ଦାବିପତ୍ର ଆଜି ଦେଇଛୁ ଆଜ୍ଞା, ମାନେ କୋଟପାଡ ISC ଥ୍ରୁରୁ। ତ ଏଇଟା ହେଉଛି ଆମର ମୁଖ୍ୟ କାରଣ। ଆଉ ଯେଉଁ ହିନ୍ଦୁମାନଙ୍କୁ ଯେଉଁ ମାନେ ବାଂଲାଦେଶରେ ହିନ୍ଦୁ ଅଛନ୍ତି ମାଇନରିଟିମାନଙ୍କ ସୁରକ୍ଷା ପାଇଁ ଆମେ ଏହାକୁ ଦାବି ଜଣାଉଛୁ ଆଜ୍ଞା। ଗତ ଅକ୍ଟୋବର 13 ତାରିଖରେ ବାଂଲାଦେଶରେ କିଛି ମୁସଲମାନମାନେ ଆଉ ଅତ୍ୟନ୍ତ ଭଲ କାର୍ଯ୍ୟ କରିଥିଲେ, ଆମର ଶ୍ରୀ ଦୁର୍ଗା ମାଆଙ୍କର 22 ପେଣ୍ଡାଲକୁ ନଷ୍ଟ କରିଦେଇଥିଲେ ଏବଂ ଇସ୍କନ ମନ୍ଦିର ଭିତରେ ପଶି ପୁରା ମାନେ ପଡ଼ିଯାଇଥିଲେ ଗ୍ରନ୍ଥ ଆଉ ବାଜା ଆଉ ଇଭେନ୍ ଭଗବାନଙ୍କର ମୂର୍ତ୍ତି ଆଉ ପ୍ରପାଦଙ୍କର ଯେ ଫାଉଣ୍ଡର ଆଚାର୍ଯ୍ୟ ଏସି ଭକ୍ତିବେଦାନ ସ୍ୱାମୀ ଶ୍ରୀ ପ୍ରପାଦଙ୍କୁ ମାନେ ଜଳେଇ ଦେଇଥିଲେ। ତାପରେ 2 ଭକ୍ତଙ୍କର ସେଠି ମର୍ଡ଼ର ହୋଇଥିଲା, ଜଣେ ଭକ୍ତ ମାନେ ଟୋଟାଲ ମୁଣ୍ଡ କାଟିକି ମାନେ ଜଳରେ ଫିଥିଲେ ଆଉ ଜଣେ ମାନେ ଆମର ମେଡ଼ିକାଲରେ ପ୍ରାଣ ତ୍ୟାଗ କରିଥିଲେ। ତ ତାହାର ପ୍ରୋଟେକ୍ଟରେ ଶାନ୍ତିପୂର୍ଣ୍ଣ ଭାବରେ ହରିନାମ କୀର୍ତ୍ତନ ସହିତ ଆମର ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି ଫର କ୍ରିଷ୍ଣ କନସିୟସନେସ୍ ୱାର୍ଲଡ ୱାଇଡ଼ ଆଜି 23 ତାରିଖ ଅକ୍ଟୋବର ମାସ ଡିସାଇଡ଼ କରିଛି ଯେ ପ୍ରତି ଜାଗାରେ ଆଜିର ଦିନରେ 150 ଦେଶରେ ଏକ ସାଙ୍ଗରେ ମାନେ ହରିନାମ କୀର୍ତ୍ତନ ସହିତ ଶୋଭାଯାତ୍ରା କାଢ଼ି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ଉପଲକ୍ଷେ ଏକ ସ୍ମାରକପତ୍ର ଜାରି କରିଛୁ ଏବଂ ଏହାଦ୍ୱାରା ଆମେ ଚାହୁଁଛୁ ଯେ ଶୀଘ୍ର ଏଇ ଯେଉଁ ମାନେ ଦୋଷୀ ଓ ଅପରାଧୀମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହାର ଆଇନଗତ ସେମାନଙ୍କୁ ଦଣ୍ଡ ସାବ୍ୟସ୍ତ କରାଯାଉ। ଛୋଟ ଛୋଟ ନିଷ୍ପାପ ଶିଶୁମାନେ ଯେଉଁମାନେ 10 ଶିଶୁ ସେମାନଙ୍କୁ ରେପ୍ କରିବାର କଥା ଆମେ ଶୁଣିଛୁ ଏବଂ ଅନେକ ବିଗ୍ରହକୁ ନଷ୍ଟ କରିବାର କଥା ଆମେ ଶୁଣିଛୁ, ବିଭିନ୍ନ ମଠ ମନ୍ଦିରକୁ ସେଠି ଧ୍ୱଂସ କରିଦେବାର କଥା ଶୁଣିଛୁ। ଦିନକୁ ଦିନ ବାଂଲାଦେଶରେ ହିନ୍ଦୁ ଧର୍ମାବଲମ୍ବୀମାନେ କମି କମି ଯାଉଛନ୍ତି, ଏମିତିକି ସେମାନଙ୍କୁ ହତ୍ୟା କରାଯାଉଛି। ବିଭିନ୍ନ ହିନ୍ଦୁମାନେ ସେମାନେ ନିଜ ଧର୍ମ ପରିବର୍ତ୍ତନ କରୁଛନ୍ତି ବା ବାଂଲାଦେଶ ଛାଡ଼ି ସେମାନେ ଅନ୍ୟତ୍ର ପଳାୟନ କରୁଛନ୍ତି, ଯାହାଫଳରେ ସେଠି ହିନ୍ଦୁ ଅଳ୍ପସଂଖ୍ୟକ ହୋଇଗଲେଣି। ଗତ ଦିନରେ ଇସ୍କନ ପ୍ରତି ସେମାନଙ୍କର ଯେଉଁ ମନୋଭାବ ଥିଲା, ସେମାନେ ବିଭିନ୍ନ ମଠ ମନ୍ଦିର ପଶି ସେମାନେ ଗୋପାଳଙ୍କର ମୂର୍ତ୍ତି କୁହନ୍ତୁ ବା ଦୁର୍ଗାଙ୍କର ମୂର୍ତ୍ତି କୁହନ୍ତୁ, ଏମିତି ଅନେକ ହିନ୍ଦୁ ମନ୍ଦିରର ବିଗ୍ରହ ସବୁ ଧ୍ୱଂସ କରିଛନ୍ତି, ସେଇଟା ଅସହ୍ୟ ଅକଥନୀୟ ଅତ୍ୟାଚାର। ଏହାର ପ୍ରତିବାଦରେ ଆଜି ଇସ୍କନ ଆୟୋଜିତ ଏହି କାର୍ଯ୍ୟକ୍ରମ, ଏହି ପ୍ରତିବାଦ ସଭାକୁ ଆମେ କୋଟପାଡ଼ର ବିଭିନ୍ନ ହିନ୍ଦୁବାଦୀ ସଂଗଠନ ଏହାର ସମର୍ଥନ ଜଣାଇଛୁ। ଆମର କୋଟପାଡ଼ର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏମିତି ଅନେକ ସଂଗଠନ ଏହାକୁ ସମର୍ଥନ ଜଣାଇ ଆଜି ଆମେ ବାହାରିଛୁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରତିବାଦ ପତ୍ର ଦେବା ପାଇଁ ବୋଲି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।